କଲଚରାଲ ଡିପାର୍ଟମେଣ୍ଟ ଗୋଟେ ସର୍କୁଲାର କରିଛି, ଅର୍ଡର କରିଛି, କୌଣସି ଶିବା ମନ୍ଦିରରେ ଗଜେଇ ଖାଇପାରିବେନି। ଏଗୁଡ଼ାକ ଅନେସେରି ଅର୍ଡର କାହିଁ ହେଉଛି? ବ୍ରହ୍ମା ଫଳରସ ଖାଆନ୍ତି, ନାରାୟଣ ଭାଙ୍ଗ ଟିକେ ଖାଆନ୍ତି, ଶିବ ଗଞ୍ଜେଇ ଟିକେ ଖାଆନ୍ତି। ପ୍ରତି ଦେବାଦେବୀ ମନ୍ଦିରରେ ଗଞ୍ଜେଇ ଭାଙ୍ଗ ଫଳରସ ଫ୍ରି। ସାରା ପୃଥିବୀରେ ଯେତେ ଦେବାଦେବୀ ମନ୍ଦିର ଅଛି, ଓଡ଼ିଶାରେ ହଠାତ୍ କାହିଁକି ଶିବ ମନ୍ଦିରରେ ବେଶୀ ଗଞ୍ଜେଇ ଖାଇବା ଉଚିତ ନୁହଁ, ଧୁଆ କରିବା ଉଚିତ ନୁହଁ, ମନ୍ଦିରକୁ ନଷ୍ଟ କରିବା ଉଚିତ ନୁହଁ, ସେଥିପାଇଁ କୁହାଯାଉ। ଆଉ ବିଲକୁଲ ଖାଇବେନି, ଏ ତ ଦିଅଙ୍କୁ ଭୋଗ ହୁଏ ଗଞ୍ଜେଇ ଭାଙ୍ଗ ଫଳରସ ଗୋଟେ ଭୋଗରେ ଯାଏ, ଦେବାଦେବୀମାନେ ଖାଆନ୍ତି, ତେଣୁ ଏଇଟା ବନ୍ଦ କରିବାଟା ମୁଁ ଭାବୁଛି ଠିକ୍ ହେଇନି। ଅତ୍ୟଧିକ ଖାଇବେନି, ମନ୍ଦିର ଭିତରେ ଆଡ଼ା କରିବେନି, ଏକାଠି ହେଇ ଗଞ୍ଜେଇ ଖାଇବେନି, ଧୂଆଁ ମଡ଼ କରିବେନି, ଅପରିଷ୍କାର କରିବେନି, ମନ୍ଦିରକୁ ସ୍ୱଚ୍ଛ ରଖିବେ, ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ପୂଜା କରିବେ, କିନ୍ତୁ ବିଲକୁଲ ନ ଖାଇବା, ବନ୍ଦ କରିବା, ଏଇଟା ଠିକ୍ ହେଇନି ମୋ ମତରେ। ହେ ଜନସାଧାରଣ ସମସ୍ତଙ୍କୁ ମୋର ଅନୁରୋଧ, ମନ୍ଦିର ଭିତରେ ଗୋଷ୍ଠୀ ହେଇ ମାସ ହେଇ ଗଞ୍ଜେଇ ଖାଇ ମାନେ ମନ୍ଦିରର ପରମ୍ପରା ନଷ୍ଟ ନ କରନ୍ତୁ, ଖୁବ୍ ଭଲ ହେବ।